ନମସ୍କାର ସାଙ୍ଗମାନେ, ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଭେଜିଟେବଲ୍ସ ଫ୍ରାଏର ରେସିପି। ଆସନ୍ତୁ, ଏହାର ପ୍ରସ୍ତୁତି ଦେଖିବା। ଫ୍ରାଏ ବନେଇବା ପାଇଁ ନେଇଛି ଫୁଲକୋବି, ଭେଣ୍ଡି, ବାଇଗଣ, ଆଳୁ, କଦଳୀ, ଝୁଡ଼ଙ୍ଗ। ଦେଖନ୍ତୁ, ସବୁ ପରିବାକୁ ମୁଁ ଛୋଟ ଛୋଟ ସାଇଜର କାଟି ନେଇଛି, ଲମ୍ବା ଲମ୍ବା କରିକି। 250 ଗ୍ରାମର ବେସନ ନେଲି। ଏଥିରେ ହଳଦୀ ଗୁଣ୍ଡ 2 ଚାମଚ ପକାଇଦେଲି, ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ଦେଖନ୍ତୁ କାଟିକି ଏମିତି ଛୋଟ ଛୋଟ କରିକି ପକାଇଦେଲି। ଅଧ କପ୍ ଖସା ନେଇଛି, ଧଳା ଖସା, ଦେଖନ୍ତୁ ପକାଇଦେଲି। ଏବେ ସବୁ ପରିବାକୁ ପକାଇଦେବି। ଏହାକୁ ଭଲ ଭାବେ ମିକ୍ସ କରିଦେବି ଶୁଖିଲା 2ରୁ 3 ମିନିଟ୍। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଏଥିରେ କମ୍ଫର୍ଟ ପାଉଡ଼ର 2 ଚାମଚ ପକାଇଦେଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି ଅଳ୍ପ ଅଳ୍ପ ପାଣି ଦେଇ। ଯେତିକି ପାଣି ଖାଇବ ସେତିକି ଦେବି। ହାଲକା ହାଲକା ଭଲ ଭାବେ ମିକ୍ସ କରିବି। ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ମୁଁ ଗ୍ୟାସରେ କଢ଼େଇ ବସାଇ ଦେଇଛି। କଢ଼େଇରେ ତେଲ ବି ପକାଇ ଦେଇଛି। ଦେଖନ୍ତୁ, ତେଲ ବି ଗରମ ହୋଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ, ଯେମିତି ପକୁଡ଼ି ଛାଣନ୍ତି ସେହିପରି ପକାଇବା। ଯେହେତୁ ଆମେ ଏଇଟା ଫ୍ରାଏ କରିବା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପକାଇଦେଲି, ଆଉ ଏହାକୁ ରଖିବାକୁ ପଡ଼ିଲାନି। ଗୋଟେ ମିନିଟ୍ ପାଇଁ ଗୋଟେ ସାଇଡ଼୍ ସିଝିବା ପାଇଁ ଛାଡ଼ିଦେବି। ଏବେ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଭଲ ଭାବେ ଏହାକୁ ଭାଜି ନେବି। 2 ମିନିଟ୍ ପାଇଁ ଆଉ ଗୋଟେ ସାଇଡ଼୍ ଛାଡ଼ିଦେବି। 2 ମିନିଟ୍ ହୋଇଗଲାଣି। ଏବେ ଏହାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ସବୁଗୁଡ଼ା କେମିତି ଲାଲ ଦେଖାଯାଉଛି। ଏବେ ଇଏ ଭଲ ଭାବେ ହେଇଗଲାଣି। ଏବେ ବହୁତ ଜଲ୍ଦି ସିଝିଯିବ। ଆପଣମାନେ ବହୁତ ଜଲ୍ଦି ବି ଏହାକୁ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଆପଣମାନେ ଏଇ ଟିପ୍ସଟାକୁ ଥରେ ଆପ୍ଲାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।